చావలా ହାଏ ବ୍ରୋ, ସିଗରେଟ୍ ପ୍ଲିଜ୍, ସିଗରେଟ୍। ନାହିଁ ଆଜ୍ଞା, ଏଠି ତମାଖୁ ଜନିତ ଦ୍ରବ୍ୟ କିଛି ମିଳେ ନାହିଁ। ହ୍ୱାଟ ହ୍ୱାଟ ହ୍ୱାଟ, ତାହେଲେ ଆରେଞ୍ଜ କର। କାଇଁ, ତମେ କୋଉ ଗଜପତି କି? ତମେ ମତି ଜାଣିନ? ନା, ତମେ ମତି ଜାଣିନ? ଆବେ କହିଲି ପରା ନା। ଓକେ ଓକେ, କୁଲ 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 କୁଲ, ମୁଁ ପୁରା ଷ୍ଟ୍ରଗଲିଙ୍ଗ ଷ୍ଟାର, ରେସ୍ପେକ୍ଟ ମି। ଉତ୍ତୁରିଲା ଉତ୍ତୁରିଲା ଚା ଉତ୍ତୁରିଲା। ହଇ ରେ ବିଟ ଟ୍ରାକ ରଖ, କେତେ ଦିନ ଆଉ ପ୍ରଡ୍ୟୁସରଙ୍କ ଟଙ୍କାରେ ପ୍ରେମ ଚୋପ୍ରା ସାଜି ଦେବାନନ୍ଦ ଉଠାଉଥିବ? ଆଜି ପର୍ଯ୍ୟନ୍ତ ସେଇ ଗୋଟାଏ ଡାଇଲଗ ଘୋଷି ହଉଛ, ଆ ମାଧୁମୀ ସତା ହୁଆ ସେ ରେ ଉଙ୍ଗଲି ମକର ଜାଗେ ତ ମଫଲର ପିନ୍ଧି ଝାଡୁ ଧରି ପକେଇବ। ବୁଝିଲା ଷ୍ଟ୍ରଗଲିଂ ଷ୍ଟାର, ଅନ୍ୟମାନେ କିଛି କଲେ ସେଥିରୁ ତମେ ଯଦି ଟଙ୍କା ରୋଜଗାର କରିବା କଥା ଭାବୁଥାଅ, ତାହେଲେ ଗୋଟେ କାମ କର, ସୁଲଭ ଶୌଚାଳୟ ଖୋଲି ଦିଅ, ଅନ୍ୟମାନେ କରିବେ ଆଉ ତମେ ପଇସା ରୋଜଗାର କରିବ। ଆରେ ଗୋହଲା କୁଆଡେ ଆରେ ଭାଇ, ମତେ କିଏ କହିବ କି 3D ଫିଲ୍ମ ଭିତରେ କ୍ୟାପିଟାଲ ଡି ଆଉ ସ୍ମଲ ଡି କୋଉଠି ଥାଏ? ବଜାତେ ରହୋ।